ଜୟ ଜଗନ୍ନାଥ। Welcome back fresh new ବ୍ଲଗ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ଅଭିଜିତ କ୍ରିଏସନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାଜପୁର ଜିଲ୍ଲାର ବ୍ୟାସ ସରୋବର ପୀଠ। ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ପର୍ଯ୍ୟଟକ ପର୍ଯ୍ୟଟନ ଋତୁରେ ଆସିଥାନ୍ତି। ଭୋଜିଭାତ କରିବା ପାଇଁ ଭିଡ଼ ଜମିଥାଏ। ତା ଛଡ଼ା ବ୍ୟାସ ସରୋବର ମେଳା ମାଘ ମାସ ଭୂମି ଏକାଦଶୀରେ 11 ଦିନ ଧରି ମେଳା ହୁଏ। ମହର୍ଷି ବ୍ୟାସଦେବ ଓ ଭକ୍ତ ରାଘବଜୀଉଙ୍କ ପୂଜା ଅର୍ଚ୍ଚନା କରାଯାଏ। ମହିମା ଧର୍ମର ସନ୍ଥମାନଙ୍କ ଦ୍ୱାରା ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ କରାଯାଏ। ବ୍ୟାସ ସରୋବର ସହିତ ମହାଭାରତର କିଛି କିମ୍ବଦନ୍ତୀ ଲୁଚିକି ଅଛି। ବ୍ୟାସ ସରୋବର ଭିତରେ ଗୁପ୍ତ ଗଙ୍ଗା ଅଛି। ମହାଭାରତ ଯୁଦ୍ଧ ସମୟରେ ଏହି ସରୋବର ଭିତରେ ଦୁର୍ଯ୍ୟୋଧନ ଲୁଚିକି ଥିଲେ। ସେଥିପାଇଁ ଗୁପ୍ତ ଗଙ୍ଗାର ଜଳ ଛିଞ୍ଚନ କରି ଲୋକମାନେ ପୁଣ୍ୟ ଅର୍ଜନ କରନ୍ତି। ଯାଜପୁର ରୋଡ ଠାରୁ ପ୍ରାୟ 2 କିଲୋମିଟର ଦୂରକୁ ଆସିଲେ ବ୍ୟାସ ସରୋବର ପଡ଼େ, ଯାହା ନାଁରେ କିଛି ଲୋକ ବ୍ୟାସନଗର ବୋଲି ଜାଣିଛନ୍ତି। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବନି।